क्या आप तैयार हैं अपनी किस्मत बदलने के लिए? Are you ready to unlock your true potential? This is where your journey to greatness begins. Welcome to Das Motivation Official. ଆଜିର ବ୍ୟସ୍ତବହୁଳ ସମୟରେ ଅନେକ ପରିବାରରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଚାକିରି କରୁଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଘରେ ଛୋଟ ପିଲାର ଯତ୍ନ ନେବ କିଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ ସାର୍। ଦାସ ମୋଟିଭେସନାଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଗୋଟାଏ ପଟେ ଟଙ୍କା ଜରୁରୀ, ଅନ୍ୟ ପଟେ ପିଲାର ସୁନ୍ଦର ଭବିଷ୍ୟତ ଗଠନ ତାଠାରୁ ଅଧିକ ଜରୁରୀ ଅଟେ। ତେବେ ଉଭୟ ଚାକିରି କରୁଥିଲେ ପିଲାଙ୍କୁ ସୁରକ୍ଷା ଦେବ କିଏ? ପିଲାର ସୁରକ୍ଷିତ ସୁନ୍ଦର ପରିବେଶ ଦେବା, ହ୍ୟାପି ଲାଇଫ୍ ଦେବା, ଏସବୁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତାଙ୍କୁ ଦେବ କିଏ? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ମାତ୍ର 3 ମିନିଟ୍ରେ। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଉତ୍ତର ଶେଷରେ ପାଇଯିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ପିଲାଙ୍କ ଭବିଷ୍ୟତ ଗଠନ ପାଇଁ କର୍ମଜୀବୀ ପିତାମାତାଙ୍କର ପାଇଁ କେତୋଟି କର୍ତ୍ତବ୍ୟ। ଫାର୍ଷ୍ଟ ଥିଙ୍ଗ, ଟାଇମ୍ ମ୍ୟାନେଜମେଣ୍ଟ ବା ସଠିକ୍ ସମୟର ପରିଚାଳନା। ପ୍ରତ୍ୟେକ କର୍ମଜୀବୀ ପିତାମାତା କର୍ମସ୍ଥଳକୁ ଯିବା ପୂର୍ବରୁ କିଛି ସମୟ ପିଲା ସହିତ ସ୍ପେଣ୍ଡ କରନ୍ତୁ। ତା ସହିତ କଥା ହୁଅନ୍ତୁ, ତା ସହିତ ଖେଳକୁଦ କରନ୍ତୁ, ହସନ୍ତୁ, ପିଲାକୁ ଖୁଆଇ ପିଆଇ ମସ୍ତି କରାନ୍ତୁ। ଏହାଦ୍ୱାରା ପିଲାର ମନରେ ନିରାପତ୍ତାର ଭାବ ସୃଷ୍ଟି କରେ। ସେକେଣ୍ଡ ଥିଙ୍ଗ, ସେୟାର ରେସ୍ପନ୍ସିବିଲିଟି। ହଁ ଦର୍ଶକ ବନ୍ଧୁ, ଦାୟିତ୍ୱ ବଣ୍ଟନ। ପିଲାର ଯତ୍ନ କେବଳ ମାଙ୍କର ଦାୟିତ୍ୱ, ଏହା ଭାବିବା ସମ୍ପୂର୍ଣ୍ଣ ଠିକ୍ ନୁହଁ। ବାପାଙ୍କର ମଧ୍ୟ ସମାନ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ବାପା ମାଙ୍କ ମଧ୍ୟରୁ ଜଣେ ରୋଷେଇ କାର୍ଯ୍ୟରେ ନିୟୋଜିତ ହେଲେ ଅନ୍ୟ ଜଣେ ପିଲାର ପାଠ ପଢ଼ା, ପିଲା ସହିତ ଖେଳିବା ବା ତା ସହିତ ସମୟ ବିତାନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆଜିର ଶିଶୁ ଭବିଷ୍ୟତରେ ଆପଣଙ୍କର ସାହାରା। ତାକୁ ଯଦି ଉପଯୁକ୍ତ ଭାବରେ ଆପଣ ଗଢ଼ି ନ ତୁଳନ୍ତି, ତେବେ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କ ସମୟଟା ଦୁଃଖମୟ ନ ହୋଇ, ସୁଖମୟ ନ ହୋଇ ଦୁଃଖରେ ବିତିଥିବ। ଥାର୍ଡ ଥିଙ୍ଗ, ଯୌଥ ପରିବାରର ସୁଯୋଗ। ଆଜିକାଲି ସମସ୍ତେ ଏକାଙ୍ଗୀ ବାସ କରିବାକୁ ପସନ୍ଦ କରୁଛନ୍ତି। ମାତ୍ର ଜଣେ ଶିଶୁ ଯୌଥ ପରିବାରରେ, ଅର୍ଥାତ୍ ଜେଜେବାପା, ଜେଜେମା, କକା, ଖୁଡ଼ିଙ୍କ ସଂସ୍ପର୍ଶରେ ଆସିଲେ ତାର ମାନସିକ ବିକାଶ ଲାଭ କରେ, ଅନେକ କଥା ଶିଖେ। ତେଣୁ ପରିବାରରେ ଯଦି ବିଶ୍ୱସ୍ତ ସଦସ୍ୟ ଅଛନ୍ତି, ସେମାନଙ୍କର ସହଯୋଗ ନିଅନ୍ତୁ। ତଦ୍ୱାରା ପିଲାର ସ୍ନେହ, ଶ୍ରଦ୍ଧା ଏବଂ ସଂସ୍କାର ଶିଖି ପାରିଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଏପରି ସୁବିଧା ନଥାଏ, ତେବେ ଆପଣ ଭରସାଯୋଗ୍ୟ ଡେ କେୟାର ବା ଶିଶୁ ଯତ୍ନ କେନ୍ଦ୍ର ସହିତ ଯୋଗାଯୋଗ କରିପାରନ୍ତି। ଭଲ ଭାବେ ସେଠାକାର ସୁରକ୍ଷାକୁ ଦେଖନ୍ତୁ। ପରିଷ୍କାର ପରିଚ୍ଛନ୍ନତା, ପୋଷଣଯୁକ୍ତ ଖାଦ୍ୟ, ସଂସ୍କାର ବ୍ୟବହାରକୁ ଦୃଷ୍ଟି ଦେଇ ତାଙ୍କ ଦାୟିତ୍ୱରେ ଛାଡ଼ନ୍ତୁ। ଆଜିର ବିଜ୍ଞାନ ଯୁଗରେ ପ୍ରଯୁକ୍ତି ବିଦ୍ୟା ମଧ୍ୟ ବହୁତ ସାହାଯ୍ୟ କରିପାରେ। ସିସିଟିଭି ମାଧ୍ୟମରେ ଆପଣ ପିଲାର କେୟାର କରିପାରନ୍ତି କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ପିଲା ସହ କଥାବାର୍ତ୍ତା ହୁଅନ୍ତୁ। ମାନସିକ ଭାବେ ତାକୁ ଆଶ୍ୱସ୍ତ କରେ, ନିଃସଙ୍ଗପଣରୁ ତାକୁ ମୁକ୍ତ ରଖେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସନ୍ଧ୍ୟା ସମୟରେ କେବଳ ପରିବାର ପାଇଁ ଆପଣ ଦିଅନ୍ତୁ। ଅଫିସରୁ ଫେରିଲା ପରେ ମୋବାଇଲ ଠାରୁ କିଛି ସମୟ ଦୂରରେ ରହି ପିଲା ସହ ଖେଳନ୍ତୁ, କାହାଣୀ କୁହନ୍ତୁ, ହସନ୍ତୁ, ଖୁସି ଗପ କରନ୍ତୁ, ତା କଥାକୁ ମନ ଦେଇ ଶୁଣନ୍ତୁ। ଆଜ୍ଞା, ମନେ ରଖନ୍ତୁ, ପିଲା ପାଇଁ ଦାମୀ ଖେଳନା ଜରୁରୀ ନୁହଁ, ମାତା ପିତାଙ୍କର ସ୍ନେହ, ସମୟ ସବୁଠାରୁ ବଡ଼ ଉପହାର ଅଟେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ପିଲାଙ୍କୁ ଶାନ୍ତ କରିବା ପାଇଁ ସବୁବେଳେ ମୋବାଇଲ ଦେବା କିମ୍ବା ଟିଭି ସାମ୍ନାରେ ବସାନ୍ତୁ ନାହିଁ। ଚିତ୍ର ଆଙ୍କିବା, ଗୀତ ଗାଇବା, ବହି ପଢ଼ିବା, ନାଚ ଶିଖାଇବା ଇତ୍ୟାଦି ସୃଜନଶୀଳ କାର୍ଯ୍ୟରେ ତାକୁ ଉତ୍ସାହିତ କରନ୍ତୁ। ଚାକିରି କରିବା ଭୁଲ ନୁହଁ ଆଜ୍ଞା। ପରିବାରର ଆର୍ଥିକ ସୁରକ୍ଷା ପାଇଁ ଏହା ଆବଶ୍ୟକ ହୋଇପାରେ। ମାତ୍ର ପିଲାର ମାନସିକ ବିକାଶ, ଶାରୀରିକ ବୃଦ୍ଧି, ସାମାଜିକ ସଂସ୍କାର, ନୈତିକ ଗଠନ ପାଇଁ ପିତାମାତାଙ୍କ ସମୟ ଓ ସ୍ନେହର କୌଣସି ବିକଳ୍ପ ନାହିଁ। ଭଲ ପିତାମାତା ସେଇମାନେ ହିଁ ନ ହୋଇଥାନ୍ତି, ଯେଉଁମାନେ କେବଳ ଅଧିକ ଟଙ୍କା ରୋଜଗାର କରନ୍ତି। ସେମାନେ କେବେ ଭଲ ପିତାମାତା ହୋଇପାରନ୍ତି ନାହିଁ। ବରଂ ଭଲ ପିତାମାତା ସେଇମାନେ ହୋଇଥାନ୍ତି, ଯିଏ ନିଜ ପିଲାଙ୍କୁ ନିଜର ସମୟ, ସ୍ନେହ ଏବଂ ଭଲ ସଂସ୍କାର ଦେଇପାରନ୍ତି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏଇଭଳି ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।